ITI graduate has done what others can seldom think of. Samir Pradhani, an ITI student from Chandragiri ITI College in Gajapati district, has developed a device with an aim to help the Indian Army. He spent Rs 7,000 to develop this device. The device can alert the army when an enemy is entering or crossing the border. It will also automatically release a gas that can make the intruder unconscious and foil infiltration. ପ୍ରଥମେ ମୁଁ ପରିଚୟ ଦେବାକୁ ଚାହୁଁଛି। ମୁଁ ସମୀର ପ୍ରଧାନୀ, ଆଇ ଟି ଆଇ ଷ୍ଟୁଡେଣ୍ଟ। 2017 ମୋର କମ୍ପ୍ଲିଟ୍ ହେଇଥିଲା ଆଇ ଟି ଆଇ। ଏଇଟା ବନେଇଛି ମାନେ ଦେଶର ଗୋଟେ ସୁରକ୍ଷିତ ପାଇଁ ବୋଲି, ଇଣ୍ଡିଆନ ଆର୍ମି ମାନେ ଶହୀଦ ହେଇଯାଉଛନ୍ତି ଆମ ଦେଶର ଯବାନ ମାନେ, ତାଙ୍କ ପାଇଁ ବୋଲି ସେଫ୍ଟି ପାଇଁ ମୁଁ ସେଲ୍ଫ ଡିଫେନ୍ସ ପାଇଁ ବନେଇଛି ଏସବୁ ପ୍ରୋଜେକ୍ଟ। ଆଉ ଟଙ୍କା 7,000 ଭିତରେ ସବୁ କିଛି ହେଇଯାଇଛି ମୋର ଏସବୁ। ପାକିସ୍ତାନ ସାଇଡ୍ କେବେ ଆସିବ ବୋଲେ ସେ ଟାଇମ୍ରେ ଜଣାପଡ଼ିଯିବ, ମାନେ ସାରେନ୍ ବାଜିବ, ହେଡ଼୍ ଅଫ୍ ସି କଲ୍ ଯିବ, ଆଉ ଫ୍ରଣ୍ଟରେ କ୍ୟାସ୍ ଲେଲେ ଜଣାପଡ଼ିବ, ଆକାଶରେ ଗଲେ ଜଣାପଡ଼ିବ। ସେ ଟାଇମ୍ ଫାୟାରିଂ ହେଲେ ବି ଅଟୋମେଟିକ୍ କଲ୍ ବୋଲେ କିଏ କଲ୍ କରିବା ଟାଇମ୍ ନଥାଉଛି ଆର୍ମି ପାଖରେ, ମାନେ ଇଣ୍ଡିଆନ ଆର୍ମି ପାଖରେ କଲ୍ କରିବା ହେଡ଼୍ ଅଫ୍ ସି ଟାଇମ୍ ନଥାଉଛି, ଅଟୋମେଟିକ୍ ସେନ୍ସର୍ କଲ୍ କରିଦେବ, ମାନେ କ'ଣ ଗୋଟେ ଅସୁବିଧା ହେଲା ସେ ଜାଗାରେ, ମାନେ ହେଡ଼୍ ଅଫ୍ ସି କ'ଣ ଆକ୍ସନ୍ ନେବେ ସେଇଟା। ଆଉ ମାଟି ତଳୁ କିଏ ଆସିଲେ ହେଲେ ଜଣାପଡ଼ିବ ସେନ୍ସର୍ଟା ଅଟୋମେଟିକ୍ କେଉଁ କେଉଁ କରିବ, ତା'ପରେ ହେଡ଼୍ ଅଫ୍ ସି କଲ୍ ପଳେଇବ ମାଟି ତଳୁ କିଏ ଗୋଟେ ଆସିଛି ବୋଲି। ଆଉ ଯେଉଁ ଖମ୍ବର ତାରଟା କାଟିବ ସେ ଖମ୍ବର ଦୁଇଟା ଲାଇଟ୍ ଲାଗିବ, ପାଖାପ ଲାଇଟ୍ ଦୁଇଟା, ମାନେ ଧବଧବ, ମାନେ ଜଣାପଡ଼ିଯିବ ଯେ ଏଇଟାର କିଏ ତାରଟା କାଟିଛି ସେ ଖମ୍ବର। ମନରେ ମାନେ ଆମର ଇଣ୍ଡିଆନ ଆର୍ମି ମାନେ ଶହୀଦ ହେଇଯାଉଛନ୍ତି, ସେଇଥିପାଇଁ ମୁଁ ଦେଖିକି ଗୋଟେ ବନେଇଲି, ବନ ଗୋଟେ ଗୋଟେ ଚେଷ୍ଟା କରୁ ଗୋଟେ ଗୋଟେ କଲି ସବୁ ପ୍ରୋଜେକ୍ଟ। ଯାଏ ଆଗକୁ ଗଭର୍ଣ୍ଣମେଣ୍ଟର କୌଣସି ଯଦି ସାହାଯ୍ୟ ମିଳିବ, ଗଭର୍ଣ୍ଣମେଣ୍ଟ କହିବ ପରମିସନ ଦେବା ସବୁ ବନାଅ, ବଡ଼ ପ୍ରୋଜେକ୍ଟ ବନେ, ବଡ଼ ଟାଇପ୍ର ବନେଇବୁ। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଚନ୍ଦ୍ରଗିରିର ପ୍ରିନ୍ସିପାଲ ହିସାବରେ ଯେବେ ମୁଁ ଜାଣିବାକୁ ପାଇଲି ଯେ ସମୀର ପ୍ରଧାନୀ ନାମକ ଆମର 2017 ପାସ୍ ଆଉଟ୍ର ଇଲେକ୍ଟ୍ରିସିଆନ ପିଲା, ସିଏ ଡିଫେନ୍ସ ସର୍ଭିସ ପାଇଁ ଏବଂ ପୋଲିସମାନଙ୍କ କାମରେ ଆସିବା ପାଇଁ ଦୁଇ ତିନି ପ୍ରକାର ସେ ଉଦ୍ଭାବନ କରିଛନ୍ତି, ଯେଉଁଟାକି ସାଇଣ୍ଟିଫିକ୍ ଇନଭେନ୍ସନ୍ କହିବାକୁ କହିପାରିବା। ଯେ ସେଥିପାଇଁ ଆମେ ସମୀର ପ୍ରଧାନ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଏବଂ ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ, ଯେହେତୁ ଗୋଟେ ସେନାବାହିନୀ ପାଇଁ ବା ସେନାର ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସହଯୋଗ ଦେବା ପାଇଁ ଏ ପ୍ରକାର ଇନଭେନ୍ସନ୍ଟା କରାଯାଇପାରିଛି, ଏବଂ ଏଇଟା ଆଗାମୀ ସମୟରେ ତାଙ୍କୁ ବହୁତ ସହଯୋଗ ପ୍ରଦାନ କରିବ। ଆଉ ଆଶା କରୁଛୁ ଯେ ସରକାରୀ କ୍ଷେତ୍ରରେ ହଉ, ଡିପାର୍ଟମେଣ୍ଟକୁ ବି ଆମେ ଜଣେଇବୁ, ଏବଂ ସରକାରୀ କ୍ଷେତ୍ରରେ ବି କେମିତି ତାଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିବ, ଏବଂ ସେ ଆହୁରି ଅଧିକ କିଛି ନୂଆ କରିକି ଦେଖେଇବେ, ଆମେ ଏଇଆ ମଧ୍ୟ ତାଙ୍କଠୁ ଆଶା ରଖୁଛୁ। ବ୍ୟୁରୋ ରିପୋର୍ଟ, ଓଟିଭି ନ୍ୟୁଜ୍।